2,500 ଟଙ୍କା ବର୍ଷରେ ମିଳିବ। ବର୍ଷରେ ପାଇବ 10 ଟଙ୍କା ତୃତୀୟ ବର୍ଷରେ ଏକାଉଣ୍ଟକୁ ଯିବ। ବର୍ଷେ 2 ବର୍ଷ 3 ବର୍ଷ 3 ବର୍ଷ ପାଇବାକୁ ପଡିବ। ଇଏ ହେଲା ରାଶି ଚାଷ ଯଦି କରିବ। ଆଜ୍ଞା ରାଶି ଚାଷ ଗଲା ତାପରେ ଆସିବା ଚିନାବାଦାମ ଚାଷ ଯୋଉ ଚାଷୀ କରିବେ ଏଇଠି ଭଲ 11,000 ଟଙ୍କା ସହାୟତା ପ୍ରଥମ ବର୍ଷ ପାଇବେ। 11,000 11,000 ଯାହା କୃଷକରୁ ଆମଦାନୀ କରିବ ଚାଷୀ ନିଶ୍ଚିତ ରୂପେ ଉତ୍ସାହିତ ଆରେ ମୁଁ 11,000 ଟଙ୍କା ବର୍ଷର ସହାୟତା ରାଶି ପାଇବି ତ କାହିଁକି ନ କରିବି? ଜାଗା ମୋ ଚିନାବାଦାମ। ଆଜ୍ଞା ସାର୍